ଖଣ୍ଡଗିରି ଯାତ୍ରା ମହାସମରର ଶେଷ ପର୍ଯ୍ୟାୟରେ ତୃତୀୟ ରଜନୀରେ ଆଜିର ନାଟକ ହାଇଦର ଲଭ୍ ଷ୍ଟୋରି ଅଫ୍ ଏ ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ ଆଜି ସନାତନ ସେବା ସମିତିର ପେଣ୍ଡାଲରେ ଖଣ୍ଡଗିରି ପେଣ୍ଡାଲ ଦେଖନ୍ତୁ ହାଇଦର ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ରଜନୀ ଶେଷ ପର୍ଯ୍ୟାୟର ତୃତୀୟ ରଜନୀରେ ହାଇଦର ଲଭ୍ ଷ୍ଟୋରି ଅଫ୍ ଏ ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ ଆଜି ରଜନୀରେ ଦେଖନ୍ତୁ ହାଇଦର ଡ୍ୟାନି ଆଜ୍ ହାଇଦର ଦେଖନ୍ତୁ ଏବେଠୁ ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଲାଗିଲାଣି, ଲାଇନ୍ ଲାଗିଲାଣି। ଦେଖନ୍ତୁ ହାଇଦର ଲଭ୍ ଷ୍ଟୋରି ଅଫ୍ ଏ ଗ୍ୟାଙ୍ଗଷ୍ଟାର।